नमस्कार, सुप्रभात। मुझ ज्योतिर्विद डॉक्टर राजकिशोर पाणी आपण मानक स्वागत करुच्ची भाग्य भविष्य लाइव को। दर्शक बंधु, आपंकर जब किसी समस्या रही कि प्रश्न अच्छे ताले स्क्रीन फ्लाश होता नंबर में आप सहित जोड़ पारे आपंकर प्रश्न आम पाखे रखु। कितु जोबले आप कल कर सठिक जन्म तारीख, जन्म समय और जन्मस्थान को आमको दिंतु। दर्शक बंधु, जमीक आपंट वर्तमान समय आम शिक्षा वृत्ति चाकरी की नहीं आलोचना करतमान गत काली आम शिक्षा उपर आलोचना करुले कंपिटेटिव एग्जाम आलोचना करुले आपंकर मेडिकल एग्जाम केमती क्राक करेंगे ता विषय किसी योग आम आलोचना करत काली आज किसी योग आलोचना करवा आपन को किसी स्पेशलाइजेशन आलोचना करवा से सब जिनस को देखा आम हरोस्कोप्रु आप जितेबाला देखुं मेडिकल मेडिकल एग्जाम को क्राक करने विशेषकर देखूँ लग्न केत स्ट्रंग अच्छी कहीं लग्न आपंकर सेल्फ आपे आपण ही ट्राए करपर एफर्ट ही अधिका रहा दरकार मेडिकल देखूँ आपंकर लग्न स्ट्रंग अच्छी तेल आप बहुत स्ट्रंग रही पारे आपण जहाँ भी डिसीजन ने करियर पर बहुत भल रहा सिक्स्थ हाउस मेडिकल इन्फ्लुएंस रहा दरकार सिक्स्थ हाउस लॉर्ड जदि आप लग्न सहित कनेक्शन रोज आपंकर मून साइन सहित कनेक्शन रोज बहुत भल रहा आटीच्यूड आपंकर केमती एजुकेशन आपंकर मेडिकल जी मेडिकल करेंगे सब बड़े आप चेष्टा करथ हाउस ट्वेल्थ हाउस और सिक्स्थ हाउस देखते विशेषकर जो मेडिकल जाऊँच लग्न स्ट्रंग रहा दरकार फोर्थ हाउस स्ट्रंग रे आप एजुकेशन सक्सेस हे यही सब जिनस को आम देखा जितेबाला आपण को देखुं किसी जोग चंद्र काली आम आलोचना करते चंद्र दुर्बल रे आप मेडिकल जापरेंगे मेडिकल सर्विस आपन को जितेबाला जाऊँच चंद्र मेलिफिक इनफ्लुएंस रहा दरकार पाप ग्रह प्रभाव में जमी चंद्र शनि सहित युक्त होरकार चंद्र राहु सहित युक्त रहा दरकार चंद्र केतुर प्रभाव रहा दरकार ये सब जोग जदि आप जतक रहा आप मेडिकल सर्विस मेडिकल एग्जाम जापरेंगे बहुत भल रहा। दर्शक बंधु, जो आप जाऊँ मेडिकल ट्राए कर आपण मन प्रश्न रोथ आप मेडिकल आप गवर्नमेंट पाइबे कि प्राइवेट करेंगे से सब जोग को आम जब देखा तेल हरोस्कोप्रे आप देखते सिक्स्थ हाउस केत स्ट्रंग अच्छे तो वर्तमान जड़े कलर जोड़ आम सहित जम्मू काश्मीर राजा बाबू तक सहित कथा। हेलो, नमस्कार सर। नमस्कार आज्ञा, कहतु क्या विषय जानवे सर? सर मो विषय मुझे जानवाक चाहूँगी मोर डेट अफ बर्थ हूँ 1992 25/6/1992 25/6/1992 डेट अफ बर्थ मो प्लेस हूँ जगत सिंहपुर। टाइम कहतु सर? टाइम मोर हूँ रात 4 सका कि बार हूँ सका शुक्रवार हूँ सर। हेलो आगे जगत सिंहपुर प्लेस ऑफ बर्थ आगे प्रश्न रखंतु कोन जानिबे प्रश्न सर मु जते पैसा डिफेंस र छि जते पैसा कमेले भी मोर माने किछि भी मते माने डेवलपमेंट होनी आगु को मोर कोन भविष्य तरे डेवलपमेंट होबो कि नाही से भितरे जानियौ चाहू छि जते जहा करले भी मोर किछि डेवलपमेंट नाही। आगे आगे फाइनेंशियल फाइनेंशियल कंडीशन विषय जानियौ चाहू छथि। आगे आगे ठीक अच्छे सर। आप हरस्कोप देखिए आप लग्न वृष लग्न लग्नाधिपति आप शुक्र सेकेंड हाउस पोजिशन रखुच्छे शुक्र आपंक जातक अस्त अच्छी आद्रा नक्षत्र आद्रा नक्षत्र मिथुन राशि शुक्र जितेबाला पोजिशन रखुच्छे आप राशि अश्विनी नक्षत्र मेष राशि वन बै वन जेहेतु आप अश्विनी नक्षत्र मेष राशि आपंकर थर्ड हाउस लॉर्ड चंद्र आप ट्वेल्थ हाउस अच्छी ये गोटे नेगेटिव जोग जितेबाला थर्ड हाउस लॉर्ड चंद्र मंगल आपणकर चंद्रमांगल्य जोग हूँ ट्वेल्थ हाउस ये गोटे नेगेटिव जोग आप जहाँ भी आप फाइनेंशियली रखा चाहते बहुत शीघ्र पैसा खर्च हे सर्कमस्टेंसेस सेमती आसो परिस्थिति आपंती आसो पैसा खर्च करने आप बाध्य हे। सेकेंड हाउस बहुत वीक अच्छी कहीं आपंकर सेकेंड हाउस लॉर्ड वीक अच्छी शुक्र लग्न लग्नाधिपति शुक्र अस्त अच्छी से जहाँ भी आप एफोर्ट कर फाइनेंशियल कंडीशन जॉब से स्ट्रगल हो जॉब हाउस लॉर्ड शनि आपंकर बकरी अवस्था अच्छी नाइन्थ हाउस गोटे प्रतिकार आप करूँ राइट हैंड मिडिल फिंगर गोटे ह्वाइट सैप तो 5 कैरेट रो बहुत भल रहा आप फाइनेंशियल कंडीशन हेल्थ एवं जॉब लाइफ। आज जो कलर जोड़ी आम सहित भद्रक रु मीनती मैडम सहित कथा। हेलो हेलो आज्ञा मैडम कहतु क्या विषय जानवे आज्ञा पुओं जन्म तारीख कहतु जन्म तारीख 2005 समय कौन तो? सोमवार राति 10:07 जन्मस्थान कौन तो?
धामनगर भद्रक धामनगर प्रश्न रखंतु कोन जानिबे जानिया को चाहि कि मो पुआ काही पाठ पढा रे मन न लगौ नै आ सब बडे मांदा मांदा होउछि पाठ पढियो पढुछि 9 क्लास रे ठीक अच्छे आज्ञा हरस्कोप देखा जतक देखा लग्न बिछा लग्न लग्नाधिपति मंगल आप टेन्थ हाउस पोजिशन रखे बहुत भल एनर्जेटिक रोज पिला किंतु वर्तमान शनि दशा चलती आप शनि शुक्र चलती शनि जतक आप थर्ड हाउस फोर्थ हाउस लर्ड आपर एट्थ हाउस पोजिशन रखुचे जेहतु एट्थ हाउस पोजिशन रखुचे चंद्र आप ट्वेल्थ हाउस पोजिशन रखुचे विशाखा नक्षत्र तुला राशि आप 16/7 तो बहुत भल हरस्कोप कितु फिफ्थ हाउस बुध राहु कंजक्शन रोचे टी नेगेटिव समय बर्तमान चलती जहाँकि आपको 2021 मार्च पर्यंत चलो 16 मार्च 2021 पर्यंत चलो पिलार चंद्र टिके दुर्बल अच्छी जेहेतु चंद्र दुर्बल अच्छी मानसिक अस्थिरता रोचे से गोटे प्रतिकार करूँ राइट हैंडर लिटिल फिंगर में गोटे आप मून्स्टोन पिंधातु 6 कैरेटर बहुत भल अच्छे फ्यूचर और कैरियर प्रत्येक शनिवार दिन शिव मंदिर शिवलिंग में आप कंचा क्षीर चढ़ातु आप महामृत्युंजय मंत्र बहुत भल अच्छे फ्यूचर और कैरियर पिलार आउ जन कलर जोड़ बेंगलोर चैतन्य बाबू सहित कथा हेलो हेलो नमस्ते सर आज्ञा नमस्कार कौन तो सर का विषय जानिबे सर मो सोनांग विषय जानिबे संको नाम ब्रज किशोर जेना आज्ञा जन्म तारीख कौन तो सर 29/9/1991 रविवार सकाळ 7:28 सर तीनो दिन से जानिबे चाहू 29/9 तो आज्ञा 29/9/1991 रविवार सकाळ 7:28 भद्रक कौन जानिबे तांको बाहा घर केबे हबो जों चाकरी रे अछंती सेई चाकरी स्थाई हबो कि नाही एवं जदि अस्थाई रहबो चाकरी ता पर तांगर बिजनेस भलो अछि कि नाही ठीक अच्छे आज्ञा हरस्कोप देखा लग्न कन्या लग्न लग्नाधिपति बुध आप लग्न पोजिशन रखुच्छी आप उच्च अवस्था अच्छी मंगल सूर्यर कंजक्शन अच्छी बहुत भल जग कि बुध आप अस्त हो जेहतु लग्नाधिपति अस्त हो आप राशि वृष राशि रोहिणी नक्षत्र वृष राशि 4/2 बहुत भल हरस्कोप कितु आप जब आपको कैरियर पर बहुत भल अच्छे कहीं 10th हाउस लॉर्ड आप बुध लग्न पोजिशन रखुच्छी उच्च अवस्था अच्छी कितु आप जब्र कारक शनि आप 5th हाउस बकरी अवस्था अच्छी शुक्री अच्छी बहुत भल जग बहुत भल अच्छी जब रुहतु जब बहुत भल रेज आप 2021 फेब्रुआरी पर बहुत भल समय अच्छी फ्यूचर बहुत भल अच्छी जब करूँ बिजनेस इनभेस्ट करूँ ना कहीं आपंकर बिजनेस कारक ग्रह बुध अस्त अच्छी से नेगेटिव रिजनेस इनभेस्ट कले आपंक फ्यूचर बहुत भल अच्छी कैरियर बहुत भल अच्छी गोटे प्रतिकार आप करूँ राइट हैंड लिटिल फिंगर गोटे पन्ना पिंधतु जोटा कि जब हेल्थ कैरियर पर बहुत भल रहा आउ जन कलर जोड़ी आम सहित सुप्रिया मैडम सहित कथा हबा हेलो हाँ नमस्कार आज्ञा का विषय जानवे मैडम मो निज विषय मु जानिया पें चाहतली मैडम आपन को जन्म तारीख कोन तो 19 सितंबर 1994 आज्ञा जन्म समय कोन तो मैडम संध्या 5:00 जन्म स्थान जन्मस्थान तालचेर प्रश्न रखंतु कोन जानिबे मैडम आज्ञा मु जानिया पय चाहंतली विवाह प्रस्ताव कथा आ जॉब पय मु अप्लाई करिची मो येरे जॉब अच्छी कि नाही मोर टिके कोन अच्छी कोन नाही से तो जानिया पय चाहंतली ठीक अच्छे मैडम आप हरस्कोप देखा आपंभ लग्न कुंभ राशि आप पूर्वाभाद्रपद नक्षत्र कुंभ राशि 25/11 बहुत भल हरस्कोप आप लग्न लग्नाधिपति शनि जितेबाला लग्न पोजिशन रखुच्छी चंद्र सहित कंजक्शन अच्छी बहुत भल जग कि लेजिनेस टे रखुच्छी आपको जहाँ भी आप प्रोसेस करेट ड्यूरेसन होट्रे आप सक्सेस पाँच जब आप देखुं जब बहुत भल समय आप 2021 मसीह आस मार्च मस बहुत भल अच्छी मेरेज मैं आपको 2021 मे पर 1 मे 2021 पर बहुत भल आस मेरेज लाइफ बहुत भल अच्छी मेरेज आप घर ठू नर्थ हिस्ट्री हम बहुत भल मेरेज पार्टनर आप मिले बहुत भल अच्छी फ्यूचर और आपन को कैरियर गोटे प्रतिकार करूँ राइट हैंड इंडेक्स फिंगर गोटे येलो सफायर पिंधन जोटा कि मेरेज पाई जॉब पाई बहुत भल अच्छी आपन को जड़े कलर जोड़ी आम सहित ढेंकानाल रु सहित कथा हेलो हेलो आज्ञा नमस्कार आज्ञा कहतु क्या विषय जानवे सर विषय सर आप जन्म तारीख कहतु अच्छा अगस्त 7/1993
ରାତି 9:15 ସମୟ ରାତି 9:15 ଆଜ୍ଞା ଜନ୍ମସ୍ଥାନ କୁହନ୍ତୁ ସାର୍ ଢେଙ୍କାନାଳ ଭାପୁର କଣ ଜାଣିବେ ସାର୍ ଏଇ କ୍ୟାରିୟର ବିଷୟରେ ଆଉ ମ୍ୟାରେଜ୍ ବିଷୟରେ ଜାଣିବେ କଣ କ୍ୟାରିୟର କରିଛନ୍ତି ପଢ଼ିଛନ୍ତି କଣ ସାର୍ ଡିପ୍ଲୋମା ଆଚ୍ଛା ଆଚ୍ଛା କେବେ ସରିଲା ଲଗ୍ନାଧିପତି ରାଶିଧିପତି ବୃହସ୍ପତି ସେଭେନ୍ ହାଉସ୍ ପୋଜିସନ୍ ରହୁଛି ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି ବହୁତ ଭଲ ହରସ୍କୋପ ବହୁତ ଭଲ ଇଣ୍ଡିଭିଜୁଆଲ ମଧ୍ୟ ଆପଣଙ୍କର ଜବ୍ ଦେଖିବା 10th ହାଉସ୍ ର ଲର୍ଡ ବୃହସ୍ପତି ମଧ୍ୟ ବହୁତ ଭଲ କଣ୍ଡିସନ୍ ଅଛି ନବାଂଶରେ ବହୁତ ଭଲ କଣ୍ଡିସନ୍ ରହୁଛି ବୃହସ୍ପତି ଆପଣଙ୍କ ହରସ୍କୋପରେ ବର୍ତ୍ତମାନ ସମୟ ଆସିବ 2021 ମେ ପରେ ପରେ ଜବ୍ରେ ବହୁତ ଭଲ ଷ୍ଟାବିଲିଟି ରହୁଛି ବହୁତ ଭଲ ଜବ୍ ଆପଣ ଜବ୍ରେ ଯାହା ବି ଚାହୁଁଛନ୍ତି ଫୁଲଫିଲ୍ ହେବ ଆପଣଙ୍କୁ ମ୍ୟାରେଜ୍ ପାଇଁ ଦେଖୁଛନ୍ତି ଆପଣଙ୍କୁ ମ୍ୟାରେଜ୍ ପାଇଁ ଦେଖନ୍ତୁ 2021 ମାର୍ଚ୍ଚ ପରେ ପରେ ବହୁତ ଭଲ ରହିବ ମ୍ୟାରେଜ୍ର ଟାଇମ୍ ମ୍ୟାରେଜ୍ ବହୁତ ଭଲ ଅଛି ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି ଗୋଟେ ପ୍ରତିକାର ଆପଣ କରିପାରିବେ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସାଫାୟର ପିନ୍ଧନ୍ତୁ ଯେଉଁଟାକି ଜବ୍ ପାଇଁ ହେଲ୍ଥ ପାଇଁ ମ୍ୟାରେଜ୍ ପାଇଁ ବହୁତ ଭଲ ଅଛି ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ ଢେଙ୍କାନାଳର ସଞ୍ଜୟ ବାବୁ ତାଙ୍କ ସହିତ କଥା ହେବା ହ୍ୟାଲୋ ଆଜ୍ଞା ସାର୍ ନମସ୍କାର କୁହନ୍ତୁ ସାର୍ କାହା ବିଷୟରେ ଜାଣିବେ ସାର୍ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ 6 August 1997 ଠିକ ଅଛି ଆଉ କଣ ଜାଣିବେ ଆଉ ଦେହ ପାଟିଆ ଭଲ ରହୁନି ତା ଟାଇମ ଯାକେ ଆକ୍ସିଡେଣ୍ଟ ଟିକେ ହଉଛି ଠିକ ଅଛି ସାର୍ ଆପଣ ହରସ୍କୋପ ଦେଖିବା ବୃଷ ଲଗ୍ନ ବୃଷ ରାଶି ଆପଣଙ୍କ ଲଗ୍ନାଧିପତି ଶୁକ୍ର ଆପଣଙ୍କର 4th ହାଉସ୍ରେ ପୋଜିସନ୍ ରଖୁଛି ଯେହେତୁ ଶୁକ୍ର ଆପଣଙ୍କ ହରସ୍କୋପରେ ଲଗ୍ନାଧିପତି ରାଶିଧିପତି 4th ହାଉସ୍ରେ ଯେତେବେଳେ ରେଟ୍ରୋ ହେଇକି ରହୁଛି ପୋଜିସନ୍ ରଖୁଛି ରେଟ୍ରୋ ଅବସ୍ଥାରେ ଆପଣଙ୍କୁ ହେଲ୍ଥ ରିଲେଟେଡ୍ ଇସ୍ୟୁ କିଛି ନା କିଛି କ୍ରିଏଟ୍ ହେଇଯିବ ଥଣ୍ଡା ରିଲେଟେଡ୍ ପ୍ରୋବ୍ଲେମ୍ ପ୍ରାୟତଃ ଲାଗିକି ରହିବ ପେଟ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ରହୁଛି ଆପଣଙ୍କୁ ବର୍ତ୍ତମାନ ରାହୁରେ ରାହୁ ଚାଲିଛି ଯେଉଁଟାକି କଣ୍ଟିନ୍ୟୁ କରୁଛି 2022 ମାର୍ଚ୍ଚ ପର୍ଯ୍ୟନ୍ତ ଟିକେ ନେଗେଟିଭ୍ ରହୁଛି ହେଲ୍ଥ ପାଇଁ ଯାହା ବି ଆପଣଙ୍କୁ ଜବ୍ ଖୋଜୁଛନ୍ତି ଜବ୍ ଆପଣଙ୍କୁ 2022 ସେପ୍ଟେମ୍ବର ପରେ ପରେ ବହୁତ ଭଲ ସମୟ ଆସିବ ଜବ୍ ବହୁତ ଭଲ ଅଛି କ୍ୟାରିୟର ବହୁତ ଭଲ ଅଛି ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ ଯେଉଁଟାକି ଆପଣଙ୍କୁ ପଢ଼ିବା ପାଇଁ ଫ୍ୟୁଚର୍ ପାଇଁ ଆପଣଙ୍କୁ ଜବ୍ ପାଇଁ ବହୁତ ଭଲ ରହିବ ଆଉ ଜଣେ କହିଲେ ଯୋଡ଼ିଛନ୍ତି ଆମ ସହିତ କଟକରୁ ରତିକାନ୍ତ ବାବୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ସାର୍ କୁହନ୍ତୁ ସାର୍ କାହା ବିଷୟରେ ଜାଣିବେ ମ୍ୟାରେଜ୍ ବିଷୟରେ ଜାଣିବେ ସାର୍ କୁହନ୍ତୁ ସାର୍ ଆପଣଙ୍କ ଜନ୍ମ ତାରିଖ ପ୍ରଥମେ ଦିଅନ୍ତୁ 27 April ତ ଠିକ ତ ସମୟ କୁହନ୍ତୁ ଦିନ ନା ରାତି ସକାଳେ ହେଲେ କିବା ରହୁଛି ସାର୍ ନାଇଁ ସାର୍ ଶନିବାର ଆସୁଛି ଆପଣଙ୍କର ସାର୍ ଏଇଟା ଏକ୍ଜାକ୍ଟ ଅଛି ତ ଆପଣଙ୍କର ଡେଟ୍ ଅଫ୍ ବର୍ଥ ଆଜ୍ଞା ହଁ ସାର୍ ମୋର ଏଇଟା ସାର୍ ସ୍କୁଲ ଡେଟ୍ ଅଫ୍ ବର୍ଥ କିନ୍ତୁ ମୋର ଜାତକ ଡେଟ୍ ଅଫ୍ ବର୍ଥ ହେଉଛି 27/04/1995 ତ ଆପଣ ତ ଅରିଜିନାଲ ଦିଅନ୍ତୁ ଆପଣଙ୍କ ସ୍କୁଲରେ ଦେଲେ କେମିତି ହବ ସାର୍ ସମୟ କୁହନ୍ତୁ ହ୍ୟାଲୋ ସମୟ କୁହନ୍ତୁ ସାର୍ ସମୟ ସାର୍ 2:00 ରାତି ତ ଆଜ୍ଞା ରାଶି କୁହନ୍ତୁ ସାର୍ ଆପଣଙ୍କର କ'ଣ
ସାର୍ କଣ ଜାଣିବେ ସାର୍ କୁହନ୍ତୁ ସାର୍ ଜାଣିବେ କଣ ଆମ ଜାଗାଟା ଟିକେ ପ୍ଲଟିଂ ହେଇପାରୁନି ତା ବିଷୟରେ ଗୋଟେ ମନଟା ଇଏ ରହୁଛି ଆଉ ଠିକ୍ ଅଛି ସାର୍ ଆପଣ ହରସ୍କୋପ୍ ଦେଖିବେ ଆପଣଙ୍କ ଲଗ୍ନ ଆପଣଙ୍କର ଲଗ୍ନ ମକର ଲଗ୍ନ ଲଗ୍ନାଧିପତି ଶନି ସେକେଣ୍ଡ ହାଉସ୍ର ପୋଜିସନ୍ ରଖୁଛି ବହୁତ ଭଲ ଆପଣଙ୍କ ରାଶି ମୀନ ରାଶି ମୀନ ରାଶି ଆପଣଙ୍କର ଯେହେତୁ ମୀନ ରାଶିର ଲର୍ଡ ବୃହସ୍ପତି ଆପଣଙ୍କ ଇଲେଭେନ୍ଥ ହାଉସ୍ର ପୋଜିସନ୍ ରଖୁଛି ରେଟ୍ରୋ ଅବସ୍ଥାରେ ଅଛି ଟିକେ ସ୍ଲୋ ପ୍ରୋସେସ୍ ରହୁଛି ଆପଣଙ୍କ ପ୍ରତ୍ୟେକ କାମ ଯାହା ବି ବିଜନେସ୍ କରୁଛନ୍ତି ଯାହା ବି ଜବ୍ କରୁଛନ୍ତି ଆପଣଙ୍କର ମଙ୍ଗଳ ଏବଂ ଶୁକ୍ରର ଇନ୍ଫ୍ଲୁଏନ୍ସ ରହୁଛି ଆପଣଙ୍କ ଉପରେ ତ ବର୍ତ୍ତମାନ ସମୟ ଆପଣଙ୍କୁ ବୁଧରେ ଶନି ଚାଲିଛି ଟିକେ ଲେଟ୍ ପ୍ରୋସେସ୍ ରହୁଛି କିନ୍ତୁ ବହୁତ ଭଲ ଆସୁଛି ଆଗକୁ ଆପଣଙ୍କର ସମୟ 2021 ଏପ୍ରିଲ ପରେ ପରେ 3 April 2021 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ ବହୁତ ଭଲ ଫ୍ୟୁଚର ଆସିବ ବହୁତ ଭଲ କ୍ୟାରିୟର ଆସିବ ଗୋଟେ ପ୍ରତିକାର ଆପଣ କରନ୍ତୁ ବିଜନେସ୍ କରୁଛନ୍ତି ବିଜନେସ୍ର କାରକ୍ରହ ବୁଧ ଟିକେ ନେଗେଟିଭ୍ ଅଛି ଆପଣଙ୍କୁ କମ୍ପୋଷ୍ଟ ଅବସ୍ଥାରେ ଅଛି ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ ବହୁତ ଭଲ ଫ୍ୟୁଚର ରହିବ ବହୁତ ଭଲ ଜବ୍ ଲାଇଫ୍ ଆପଣଙ୍କର ଅଛି ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର ସାର୍ ନମସ୍କାର ନମସ୍କାର ଆଜ୍ଞା କୁହନ୍ତୁ ସାର୍ କାହା ବିଷୟରେ ଜାଣିବେ ସାର୍ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍ 23 February ସାର୍ 23 February ଆଜ୍ଞା 1997 ଆଜ୍ଞା ସମୟ କୁହନ୍ତୁ ରାତି 3 ସାର୍ ସକାଳ ହେଲେ କି ବାର ହେଉଛି ସାର୍ ସକାଳ ହେଲେ କି ବାର ହେବ ଆଜ୍ଞା ସାର୍ ସକାଳ 12 ସାର୍ ଆଉ ଟିକେ ଏତେ ୟାର ନାହିଁ ରାଶି କୁହନ୍ତୁ ସାର୍ ଆପଣଙ୍କର ନାଇଁ ଆଜ୍ଞା ଆପଣଙ୍କର ସିଂହ ରାଶି ଆସୁଛି ଠିକ୍ ଅଛି ଆପଣଙ୍କ ଜନ୍ମ ତାରିଖ ସଠିକ୍ କୁହନ୍ତୁ ଆଜ୍ଞା ଆପଣ କହୁଛନ୍ତି ଆପଣଙ୍କର କଣ ରାଶି କୁହନ୍ତୁ କଣ ଆପଣଙ୍କ ରାଶି ଉତ୍ତରାଷଡ଼ା ମକର ସାର୍ ଆପଣଙ୍କର ସିଂହ ରାଶି ଆସୁଛି February 23, 1997 ତ ସାର୍ ତ ସେଇ ହିସାବରେ ଆପଣଙ୍କର ସିଂହ ରାଶି ଆସୁଛି ସାର୍ ଆପଣଙ୍କ ସଠିକ୍ ଜନ୍ମ ତାରିଖ ଦିଅନ୍ତୁ ମୁଁ ସବୁବେଳେ ଆପଣଙ୍କୁ କହୁଛି ଆପଣମାନଙ୍କୁ କହୁଛି ଆପଣ ଯେତେବେଳେ ଆପଣ କଲ୍ କରୁଛନ୍ତି ସଠିକ୍ ଜନ୍ମ ତାରିଖ ଆପଣଙ୍କର ଏକ୍ଜାକ୍ଟ ଜନ୍ମ ତାରିଖ ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଆମକୁ କୁହନ୍ତୁ ଠିକ୍ ଅଛି ଆଜ୍ଞା ଆଉ ଜଣେ କଲର୍ ଯୋଡ଼ି ହେଇଛନ୍ତି ଆମ ସହିତ ପାରାଦୀପରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ନମସ୍କାର ଆଜ୍ଞା କୁହନ୍ତୁ ମ୍ୟାଡ଼ାମ୍ କାହା ବିଷୟରେ ଜାଣିବେ ମ୍ୟାଡ଼ାମ୍ କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ 8/12/1908 ଠିକ୍ ଅଛି ଆଜ୍ଞା ହରସ୍କୋପ୍ ଦେଖିବା ସିଂହ ଲଗ୍ନ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର 4th house ପୋଜିସନ୍ ରଖୁଛି ଚନ୍ଦ୍ର ସହିତ ଯୁକ୍ତ ଅଛି ବୁଧ ସହିତ ଯୁକ୍ତ ଅଛି ବହୁତ ଭଲ ଯୋଗ ଚାଟାର୍ଡ ପାଇଁ ବହୁତ ଭଲ ହରସ୍କୋପ୍ ଅଛି 10th house ମଧ୍ୟ ବୃହସ୍ପତିର ପୋଜିସନ୍ ନେଉଛି 5th house ଲର୍ଡ଼ 10th house ଯେହେତୁ ପୋଜିସନ୍ ରଖୁଛି ବହୁତ ଭଲ ହରସ୍କୋପ୍ ବହୁତ ଭଲ ଏନର୍ଜେଟିକ୍ ରହିବେ ବହୁତ ଭଲ ଜବ୍ରେ କ୍ୟାପେବୁଲ୍ ଅଛନ୍ତି ଫ୍ୟୁଚର୍ ମଧ୍ୟ ବହୁତ ଭଲ ଅଛି ବର୍ତ୍ତମାନ ଶୁକ୍ରରେ ରାହୁ ଚାଲିଛି ଯେଉଁଟାକି କଣ୍ଟିନ୍ୟୁ କରୁଛି 2022 June ପର୍ଯ୍ୟନ୍ତ ଚାଲିଛି କଣ୍ଟିନ୍ୟୁ କରୁଛି ତ ବର୍ତ୍ତମାନ ଯେହେତୁ ରାହୁ ଆପଣଙ୍କର 7th house ପୋଜିସନ୍ ରଖୁଛି ରାହୁର ପୋଜିସନ୍ ଆପଣଙ୍କୁ ଯେହେତୁ ବାୟୁତତ୍ଵ ରାଶିରେ ରହୁଛି ନବାଂଶରେ ମଧ୍ୟ ରାହୁର ପୋଜିସନ୍ ଆପଣଙ୍କୁ ବାୟୁତତ୍ଵ ରାଶିରେ ରହୁଛି ବହୁତ ଭଲ ସମୟ ଚାଲିଛି ଆଗକୁ ମଧ୍ୟ ବହୁତ ଭଲ ସମୟ ଆସିବ ଆପଣଙ୍କୁ 2021 September ପରେ ପରେ ବହୁତ ଭଲ ସମୟ ଆସୁଛି ଫ୍ୟୁଚର୍ ବହୁତ ଭଲ ଅଛି କ୍ୟାରିୟର୍ ବହୁତ ଭଲ ରହିବ ଆଉ ଜଣେ କଲର୍ ଯୋଡ଼ି ହେଇଛନ୍ତି ଆମ ସହିତ ହୀରାକୁଦରୁ ମାନି ମ୍ୟାଡ଼ାମ୍ ତାଙ୍କ ସହିତ କଥା ହେବା ହ୍ୟାଲୋ ନମସ୍କାର ଆଜ୍ଞା କାହା ବିଷୟରେ ଜାଣିବେ ମ୍ୟାଡ଼ାମ୍ ଭାଇଙ୍କ ଜନ୍ମ ତାରିଖ କୁହନ୍ତୁ 31/8/1998
ଠିକ୍ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା ଲଗ୍ନ କନ୍ୟା ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପ୍ରେ ଇଲେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ବୁଧ ମଙ୍ଗଳ ଶୁକ୍ରର କଞ୍ଜକ୍ସନ୍ ହେଉଛି। ବହୁତ ଭଲ ହରସ୍କୋପ୍, ବହୁତ ଭଲ ଜାତକ ମଧ୍ୟ, ବହୁତ ଭଲ ଆପଣଙ୍କର ରହିବ କ୍ୟାରିୟର, କାହିଁକି ନା 10th ହାଉସ୍ର ଲର୍ଡ଼ ଯେତେବେଳେ ବୁଧ ଆପଣଙ୍କ ହରସ୍କୋପ୍ରେ ଇଲେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ କ୍ୟାରିୟର ଦେଇଥାଏ। ବୁଧ ମଧ୍ୟ ନବାଂଶରେ ଆପଣଙ୍କର ଚନ୍ଦ୍ର ସହିତ କଞ୍ଜକ୍ସନ୍ ଅଛି, ଆପଣଙ୍କର କୁମ୍ଭ ରାଶିରେ ପୋଜିସନ୍ ରଖୁଛି। ବର୍ତ୍ତମାନ ସମୟ ଶୁକ୍ରରେ ମଙ୍ଗଳରେ ଚନ୍ଦ୍ର ଚାଲିଛି, ଯେଉଁଟାକି ଟିକେ ନେଗେଟିଭ୍ ଅଛି ବର୍ତ୍ତମାନ ସମୟ। ବର୍ତ୍ତମାନ ବହୁତ ଭଲ ସମୟ ଆସିବ 2021 ମାର୍ଚ୍ଚ ପରେ ପରେ, 26 ମାର୍ଚ୍ଚ 2021 ପରେ ପରେ ଜବ୍ ପାଇଁ ବହୁତ ଭଲ ରହିବ, କ୍ୟାରିୟର ପାଇଁ ବହୁତ ଭଲ ରହିବ, ମ୍ୟାରେଜ୍ ପାଇଁ ଆପଣ ଦେଖନ୍ତୁ 2021 ନଭେମ୍ବର ପରେ ପରେ ମ୍ୟାରେଜ୍ର ସମୟ ଆସୁଛି। ମ୍ୟାରେଜ୍ ଟିକେ ଲେଟ୍ ହେବ, କାହିଁକି ନା ମ୍ୟାରେଜ୍ର କାରକଗ୍ରହ ଶୁକ୍ର ଆପଣଙ୍କ ଟିକେ ନେଗେଟିଭ୍ ଅଛି, କାହିଁକି ନା ଭାଗ୍ୟାଧିପତି ଶୁକ୍ର ଆପଣଙ୍କ 11th ହାଉସ୍ରେ ରହୁଛି, ମଙ୍ଗଳର କଞ୍ଜକ୍ସନ୍ ଅଛି, 7th ହାଉସ୍ରେ ମଧ୍ୟ ବୃହସ୍ପତି ରେଟ୍ରୋ ଅଛି, ସେଥିପାଇଁ ମ୍ୟାରେଜ୍ରେ ଲେଟ୍ ହେବ। ଦେଖନ୍ତୁ 2021 ସେପ୍ଟେମ୍ବର ପରେ ପରେ ବହୁତ ଭଲ ସମୟ ଆସିବ, ଫ୍ୟୁଚର୍ ବହୁତ ଭଲ ଅଛି, କ୍ୟାରିୟର ବହୁତ ଭଲ ଅଛି। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଯାଜପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ସାର୍, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍ ନମସ୍କାର। ସାର୍ ନମସ୍କାର ଆଜ୍ଞା। ସାର୍ ଜନ୍ମ ସମୟ ହଉଛି ଜନ୍ମ ତାରିଖ କୁହନ୍ତୁ ସାର୍, ପ୍ରଥମେ 31 ମେ 2015 31 ମେ 2015 ଆଜ୍ଞା। ଜନ୍ମ ସମୟ ହଉଛି ଦିନ 12:15। ଜନ୍ମ ସ୍ଥାନ କୁହନ୍ତୁ? ଯାଜପୁର ଆଜ୍ଞା। କ'ଣ ଜାଣିବେ ସାର୍? ହ୍ୟାଲୋ ଆଜ୍ଞା, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ଠିକ୍ ଅଛି, ଠିକ୍ ଅଛି, ଛୋଟ ପିଲା ଆଜ୍ଞା, ଚଗଲା ହେବ, କିଛି ଅସୁବିଧା ନାହିଁ। ଦେଖିବା ଲଗ୍ନ ଆପଣଙ୍କର, ସିଂହ ଲଗ୍ନ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ 10th ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ମଙ୍ଗଳ ବୁଧର କଞ୍ଜକ୍ସନ୍ ହେଉଛି। ବହୁତ ଭଲ ହରସ୍କୋପ୍ ଅଛି, କାହିଁକି ନା ଟେକ୍ନିକାଲ୍ ଫିଲ୍ଡ ପାଇଁ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହୁଛି, ଯେତେବେଳେ ସୂର୍ଯ୍ୟ ମଙ୍ଗଳ ବୁଧର କଞ୍ଜକ୍ସନ୍ ହେଉଛି। ଯେହେତୁ ତୁଳା ରାଶି ବହୁତ ଭଲ ରହିବ, ସ୍ୱାତି ନକ୍ଷତ୍ର ତୁଳା ରାଶି 15/7 ବହୁତ ଭଲ ପିଲା ରହିବ, ବହୁତ ଭଲ ଫ୍ୟୁଚର୍ ଅଛି ତା'ର। ବର୍ତ୍ତମାନ ସମୟ ବୃହସ୍ପତି ଦଶା ଚାଲିଛି, ବୃହସ୍ପତି ଉଚ୍ଚ ଅବସ୍ଥାରେ ଅଛି, ନବାଂଶରେ ନୀଚ ଅଛି, ସେଥିପାଇଁ ଟିକେ ନେଗେଟିଭ୍ ରହୁଛି ବର୍ତ୍ତମାନ ସମୟ। ଆଗକୁ ବହୁତ ଭଲ ସମୟ ଆସୁଛି, 2021 ଏପ୍ରିଲ ପରେ ପରେ ଗୋଟେ ପ୍ରତିକାର ଆପଣ କରନ୍ତୁ, ଯେହେତୁ ଛୋଟ ପିଲା ରାଇଟ୍ ହ୍ୟାଣ୍ଡ, ଆପଣ ଗୋଟେ ନେକ୍ରେ ତାକୁ 6 କ୍ୟାରେଟ୍ର ଗୋଟେ ମୋନ୍ଷ୍ଟୋନ୍ ଲକେଟ୍ କରିକି ପିନ୍ଧନ୍ତୁ, ବହୁତ ଭଲ ଅଛି ଫ୍ୟୁଚର୍ ଏବଂ କ୍ୟାରିୟର୍। ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ ଗଜପତିରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ମ୍ୟାଡ଼ାମ୍ ନମସ୍କାର, କୁହନ୍ତୁ ସାର୍, ମ୍ୟାଡ଼ାମ୍ କାହା ବିଷୟରେ ଜାଣିବେ? କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ହଉଛି 7 ଫେବୃଆରୀ 7 ଫେବୃଆରୀ 1988 ଆଜ୍ଞା। ଜନ୍ମ ସମୟ କୁହନ୍ତୁ। 1987 ସଠିକ୍ ଦିଅନ୍ତୁ ଆଜ୍ଞା, 87 ଠିକ୍ ତ? ହଁ 87 ସାର୍। ସମୟ କୁହନ୍ତୁ ମ୍ୟାଡ଼ାମ୍। ଜନ୍ମ ସମୟ ହଉଛି ସାର୍ 8:44 ଦିନ। 8:44 8:44 ଆଜ୍ଞା। ଜନ୍ମ ସ୍ଥାନ କୁହନ୍ତୁ। ସ୍ଥାନ ପାରାଳାଖେମୁଣ୍ଡି ସାର୍। ଆଜ୍ଞା, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ ମ୍ୟାଡ଼ାମ୍? ସାର୍ ଟିକେ ମୋ ଜୀବନ ଟିକେ ଏବେ ସମସ୍ୟା ଅଛି ତ, ଏ ଫ୍ୟାମିଲି ପ୍ରୋବ୍ଲେମ୍ ବି ଚାଲିଛି, ତ କ'ଣ ଅଛି ମୋ ଭବିଷ୍ୟତରେ ମୁଁ ଜାଣିବା ପାଇଁ ଚାହୁଁଛି ସାର୍। ଆଜ୍ଞା ଆଜ୍ଞା, ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବେ? ଆଜ୍ଞା, ମ୍ୟାରେଜ୍ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ମ୍ୟାରେଜ୍ ହେଇସାରିଲାଣି। ଠିକ୍ ଅଛି, ହଁ ସାର୍, ଠିକ୍ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା ଆପଣଙ୍କ ଲଗ୍ନ, କୁମ୍ଭ ଲଗ୍ନ ଲଗ୍ନାଧିପତି ଶନି ଆପଣଙ୍କର 11th ହାଉସ୍ରେ ପୋଜିସନ୍ ରଖୁଛି, ଆପଣଙ୍କୁ ଶନି ବିଛା ରାଶିରେ ରହୁଛି, ଆପଣଙ୍କ ରାଶି ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2 ମ୍ୟାରେଜ୍ ବିଷୟରେ ପଚାରୁଛନ୍ତି। 7th ହାଉସ୍ ଦେଖିବା, 7th ହାଉସ୍ର ଲର୍ଡ଼ ସୂର୍ଯ୍ୟ ଆପଣଙ୍କ 12th ହାଉସ୍ରେ ପୋଜିସନ୍ ରଖୁଛି, ଶନିର ପୂର୍ଣ୍ଣ ଦୃଷ୍ଟିରେ ଅଛି, ଯେହେତୁ ଶନିର ପୂର୍ଣ୍ଣ ଦୃଷ୍ଟିରେ ସୂର୍ଯ୍ୟ ରହୁଛି, ମ୍ୟାରେଜ୍ ଲାଇଫ୍ରେ କିଛି ଗୋଟେ ମନମୁଟାବ ରହିବ ଆପଣଙ୍କ ଭିତରେ, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି 2021 ଡିସେମ୍ବର ପରେ ପରେ, 2 ଡିସେମ୍ବର 2021 ପରେ ପରେ ବହୁତ ଭଲ ସମୟ ଆସିବ, କାହିଁକି ନା ଆପଣଙ୍କୁ ବୃହସ୍ପତିର ଦଶା ଅଛି, ଯେଉଁଟାକି 16 ବର୍ଷ ପର୍ଯ୍ୟନ୍ତ ଚାଲିବ। ବୃହସ୍ପତି ସ୍ୱାମୀ କାରାଗ୍ରହ, ମ୍ୟାରେଜ୍ର କାରାଗ୍ରହ, ବୃହସ୍ପତି ଯେତେବେଳେ ଉଚ୍ଚ ରହୁଛି ବହୁତ ଭଲ ମ୍ୟାରେଜ୍ ରିଲେସନ୍ସିପ୍ ରହିବ, ବହୁତ ଭଲ ଫ୍ୟୁଚର୍ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, 6 କ୍ୟାରେଟ୍ର ଯେଉଁଟାକି ଟ୍ରାନ୍ସପାରେଣ୍ଟ କ୍ୱାଲିଟିର, ବହୁତ ଭଲ ରହିବ ଫ୍ୟୁଚର୍ ଏବଂ କ୍ୟାରିୟର୍ ଆପଣଙ୍କର।
ତ ଯେମିତିକି ଆମେ ଆଲୋଚନା କରୁଥିଲେ ଆପଣଙ୍କୁ ମେଡ଼ିକାଲ ଏକ୍ଜାମ୍ ବିଷୟରେ ଆଜି ତ କଲର୍ ବହୁତ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମେ ତାଙ୍କ ସମସ୍ୟା ବିଷୟରେ ଦେଖିଲେ। ତ ଆମେ ଯେତେବେଳେ ମେଡ଼ିକାଲ ଏକ୍ଜାମ୍କୁ ଦେଖିଲେ ମେଡ଼ିକାଲ ଯୋଗ ପାଇଁ, ତ ବିଷୟ ଆପଣଙ୍କର ଯେତେବେଳେ ସ୍ପେଶିଆଲାଇଜେସନ୍କୁ ଯାଉଛନ୍ତି, କାର୍ଡ଼ିଓଲୋଜିକୁ ଯାଉଛନ୍ତି, ସୂର୍ଯ୍ୟ ବହୁତ ଭଲ ରହିବା ଦରକାର। ଆପଣ ଯେତେବେଳେ ଶିଶୁରୋଗ ବିଶେଷଜ୍ଞ ହେଉଛନ୍ତି, ପେଡ଼ିଆଟ୍ରିକ୍କୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଚନ୍ଦ୍ର ବହୁତ ଭଲ ରହିବା ଦରକାର, ବୃହସ୍ପତି ଭଲ ରହିବା ଦରକାର। ବହୁତ ସବୁ ଜିନିଷକୁ ଆମେ ଆଲୋଚନା କଲେ ଆପଣଙ୍କୁ ଯେତେବେଳେ ମେଡ଼ିକାଲ ଏକ୍ଜାମ୍ ପାଇଁ କ୍ରାକ୍ କରିବାକୁ ଯାଉଛନ୍ତି। ସିକ୍ସ ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର, ଫୋର୍ଥ ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର, ଲଗ୍ନ ମଧ୍ୟ ଷ୍ଟ୍ରଙ୍ଗ ରହିବା ଦରକାର। ଏହିସବୁ ଯୋଗ ଆମେ ବିଶେଷ ଭାବରେ ଆଲୋଚନା କଲେ। ଏହିସବୁ ଯୋଗ ରହିଲେ ମେଡ଼ିକାଲ ପାଇଁ ଯେତେବେଳେ ଗୋଟେ ପିଲା ଟ୍ରାଏ କରୁଛି, ସକ୍ସେସ୍ ହେବେ, ଫ୍ୟୁଚର୍ ବହୁତ ଭଲ ରହିବ। ଆଜି ତ ସମୟ ହୋଇଯାଇଛି, ଆସନ୍ତାକାଲି ଆଉ ଗୋଟେ ବିଷୟକୁ ନେଇକି ଉପସ୍ଥିତ ହେବି। ରହୁଛି, ନମସ୍କାର।